ଶିଶୁ ଗଳ୍ପ ପୁସ୍ତକ ପିଠା ନେଇଗଲା ଡାମରା କାଉ ଉନ୍ମୋଚିତ। ବିଶିଷ୍ଟ ଶିଶୁ ସାହିତ୍ୟିକ ସଂଗ୍ରାମ କେଶରୀ ପୃଷ୍ଟିଙ୍କ ରଙ୍ଗୀନ ଶିଶୁ ଗଳ୍ପ ପୁସ୍ତକ ପିଠା ନେଇଗଲା ଡାମରା କାଉ ଉନ୍ମୋଚିତ ହୋଇଯାଇଛି। ପରିବାର ଭୁବନେଶ୍ୱର ସଂସ୍କୃତି ଭବନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଏକଦିବସୀୟ ଶିଶୁ ସାହିତ୍ୟ ସମ୍ମିଳନୀ ଓ କବିତା ପାଠୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଶିଶୁ କିଶୋର ସାହିତ୍ୟ ଏକାଡେମୀର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ବିଶିଷ୍ଟ ଭାଷାବିତ୍ ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ପ୍ରଫେସର ଦାସ ବେନହୁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ପ୍ରକାଶ ଚନ୍ଦ୍ର ମିଶ୍ର, ମୁଖ୍ୟ ବକ୍ତା ଡକ୍ଟର ମହେଶ୍ୱର ମହାନ୍ତି, ଶିଶୁ ସାହିତ୍ୟିକ ବୀରେନ୍ଦ୍ର ମହାନ୍ତି, ଓଡ଼ିଶା ସାହିତ୍ୟ ଏକାଡେମୀ ସଚିବ ଚନ୍ଦ୍ର ଶେଖର ହୋତା ଓ ସହ ସଚିବ ସଞ୍ଜୟ କୁମାର ଛୁଆଳିଆ ସିଂହ ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀ ପୁଷ୍ଟିଙ୍କ ଲିଖିତ ପିଠା ନେଇଗଲା ଡାମରା କାଉ ପୁସ୍ତକ ଉନ୍ମୋଚିତ କରିଥିଲେ। ରଙ୍ଗୀନ ମନଛୁଆଁ ଚିତ୍ର ସମ୍ବଳିତ ଆକର୍ଷଣୀୟ ଗପଗୁଡ଼ିକ ଶିଶୁ ମନଛୁଆଁ ହୋଇପାରିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। କଟକ ବିଦ୍ୟା ପ୍ରଶାସନ ଆନୁକୂଲ୍ୟରେ ପ୍ରକାଶିତ ଏହି ପୁସ୍ତକ ପ୍ରକାଶ ପୂର୍ବରୁ ଲେଖକଙ୍କ 30 ଖଣ୍ଡ ଶିଶୁ ସାହିତ୍ୟ ପୁସ୍ତକ ପ୍ରକାଶ ପାଇ ବିଶେଷ ପାଠ୍ୟକ୍ରମ ଆଦୃତି ଲାଭ କରିଛି। କିଶୋରନଗର ବ୍ଲକରୁ ସୁଭାଷ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।